ବିଜେପିର ଗୁମର ଖୋଲୁଥିବା ଲୋକଙ୍କୁ ଡରାଇ ଧମକାଇ ସିବିଆଇ ଇଡି ଲଗାଇ ମୁହଁ ବନ୍ଦ କରିବା ପ୍ରଚେଷ୍ଟା ଜାରି ରଖିଛି। ହେଲେ ତାଙ୍କ ମୁହଁ ବିଜେପି ବନ୍ଦ କରିପାରିବ ନାହିଁ, ଏକଥା କହିଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ସତ୍ୟପାଲ ମଲ୍ଲିକଙ୍କୁ ସିବିଆଇ ଏପ୍ରିଲ 28ରେ ରିଲାଏନ୍ସ ଇନ୍ସୁରାନ୍ସ ମାମଲାରେ ପଚରାଉଚରା କରିବ। ସେ ନେଇ ମଲ୍ଲିକଙ୍କୁ ସମର୍ଥନ ଦେବାକୁ ଆଜି ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଓ ପଞ୍ଜାବରୁ ପ୍ରାୟ 300 ଖାପ୍ ନେତା ମଲ୍ଲିକଙ୍କ ବାସଭବନକୁ ଆସିଥିଲେ। ହଠାତ୍ ମଲ୍ଲିକଙ୍କ ବାସଭବନକୁ ଆର୍କେପୁରମ୍ ଥାନା ପୋଲିସ ପହଞ୍ଚି ମଲ୍ଲିକଙ୍କ ବାସଭବନରେ ସେମାନେ ବୈଠକ କରିପାରିବେ ନାହିଁ ବୋଲି କହିଥିଲା। ପୋଲିସ କିଛି ଖାପ୍ ନେତାଙ୍କୁ ଥାନାକୁ ନେବା ପରେ ନିଜେ ସତ୍ୟପାଲ ମଲ୍ଲିକ ମଧ୍ୟ ଥାନାକୁ ଯାଇ ସେଠାରେ ବସି ରହିଥିଲେ। ଖାପ୍ ନେତାଙ୍କୁ ନ ଛାଡ଼ିଲେ ସେ ଥାନାରୁ ଯିବେ ନାହିଁ ବୋଲି ଜିଦ୍ ଧରି ବସି ରହିଥିଲେ। ଅପରାହ୍ନ 3ଟା ବେଳେ ପୋଲିସ ସମସ୍ତ ଖାପ୍ ନେତାଙ୍କୁ ଥାନାରୁ ଛାଡ଼ିବା ପରେ ସତ୍ୟପାଲ ମଲ୍ଲିକ ଥାନାରୁ ନିଜ ଘରକୁ ଫେରିଥିଲେ। ସପ୍ତାହେ ତଳେ ବିଜେପିର ବରିଷ୍ଠ ନେତା ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଏକ ଗଣମାଧ୍ୟମ ସଂସ୍ଥାକୁ ସତ୍ୟ କହିଥିବାରୁ ତାଙ୍କ ବିରୋଧରେ କେନ୍ଦ୍ର ବିଜେପି ନେତୃମଣ୍ଡଳୀ ଏଭଳି ଆଚରଣ ଦେଖାଉଛନ୍ତି ବୋଲି ସତ୍ୟପାଲ ମଲ୍ଲିକ କହିଛନ୍ତି। सीबीआई तो जो मैंने शिकायत की थी कि इन इन चीज़ों में करप्शन है, तो उस पर उन्होंने कहा कि हमको कुछ क्लेरिफिकेशन, दे आर कमिंग टू माई हाउस, उन्होंने मुझे नहीं बुलाया। लड़ाई तो ये अल्टीमेट जाएगी 24 तक, ये पहले भी एक बार आकर, मैं इसको कनेक्ट नहीं करता हूँ, बट ये है कि इनका एटीट्यूड ये है कि किसी तरह डराओ, धमकाओ, मारो, वो हम पे असर नहीं करने वाला। हमारे साथ इतने लोग हैं देहात के, जब चाहेंगे तो यहाँ खुरदूर कर लें।